ଏକ ନିରାପଦ ତଥା ସୁରକ୍ଷିତ ମାତୃତ୍ୱ ପାଇଁ ଗର୍ଭାବସ୍ଥାର ନିରୂପଣ ପରେ ଆପଣ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର। ଏଥିପାଇଁ ଆପଣ ଆୟୁର୍ବେଦରେ ଗର୍ଭ ସଂସ୍କାରର ସାହାଯ୍ୟ ନେଇପାରିବେ। ଗର୍ଭ ସଂସ୍କାର ଉପାୟରେ ଆପଣ ଗର୍ଭାବସ୍ଥା ନିରୂପଣ ପୂର୍ବରୁ ତଥା ଗର୍ଭାବସ୍ଥା ସମୟରେ ତଥା ଗର୍ଭାବସ୍ଥା ପରେ ବା ପ୍ରସବ ପରେ କ'ଣ କ'ଣ ଖାଇବା ଦରକାର, କ'ଣ ବିହାର କରିବା ଦରକାର, କ'ଣ ଆମକୁ ଆଚରଣ କରିବା ଦରକାର, ଯାହାଦ୍ୱାରା ଆପଣଙ୍କର ଶିଶୁର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ଠିକ୍ ଭାବରେ ହୋଇପାରିବ, ଏସବୁର ବର୍ଣ୍ଣନା କରାଯାଇଛି। ତେବେ ଆୟୁର୍ବେଦରେ ଯେଉଁ ଗର୍ଭ ସଂସ୍କାର ଉପାୟ କରାଯାଇଛି ତାହାରେ ସେଥିରେ ଆପଣଙ୍କର କିଛିଟା ଆହାର ମାନେ ଖାଇବାରେ କ'ଣ ଉପାୟ ତଥା ମାସ ଅନୁସାରେ ଆପଣ ପ୍ରଥମ ମାସ, ଦ୍ୱିତୀୟ ମାସ ତଥା ନବମ ମାସ ପର୍ଯ୍ୟନ୍ତ କ'ଣ ଖାଇବା ଆପଣ ଖାଇବା ଦରକାର ସେ ସମ୍ପର୍କରେ ଉଦାହରଣ କରାଯାଇଛି। ତା ସହିତ ଆପଣ ବିହାର ମାନେ କିଛିଟା ଏକ୍ସରସାଇଜ୍ ବା ଯୋଗାସନ ବିଷୟରେ କୁହାଯାଇଛି, ଯାହା ଆପଣ ପ୍ରତି ମାସରେ କ'ଣ ୟୋଗା କରିବା ଦରକାର, ଯାହାଦ୍ୱାରା ଆପଣ ଡେଲିଭରି ଠିକ୍ରେ ହୋଇପାରିବ। ତା ସହିତ ଆପଣଙ୍କର ଗର୍ଭାବସ୍ଥାରେ ଯେଉଁ ୱେଟ୍ ଗେନ୍ ହେଇଛି ତ ପ୍ରସବ ପରେ ସେ ୱେଟ୍ଟା ନର୍ମାଲ୍ ହୋଇପାରିବ।